ସାଙ୍ଗମାନେ ଯେତେବେଳେ ଆପଣ ଜନ୍ମ ହେଲେ ସେତେବେଳେ ଆପଣ କାନ୍ଦୁଥିଲେ, ହେଲେ ସାରା ଦୁନିଆ ହସୁଥିଲା। ଜୀବନକୁ ଏମିତି ବାଛନ୍ତୁ ସାଙ୍ଗମାନେ, ଆପଣଙ୍କ ମୃତ୍ୟୁ ସମୟରେ ସାରା ଦୁନିଆ କାନ୍ଦୁଥିବ ଆଉ ଆପଣ ହସୁଥିବେ। ସାଙ୍ଗମାନେ ଯେତେବେଳେ ପର୍ଯ୍ୟନ୍ତ ତୁମେ ତୁମର ସମସ୍ୟା ଓ ପ୍ରତିବନ୍ଧକର କାରଣ ଅନ୍ୟ କାହାକୁ ମାନୁଥିବ ନା, ସେତେବେଳେ ପର୍ଯ୍ୟନ୍ତ ତୁମେ ତୁମର ସମସ୍ୟା ଓ ପ୍ରତିବନ୍ଧକକୁ କେବେ ଦୂର କରିପାରିବ ନାହିଁ। ଭିଡ଼ ତ ସବୁବେଳେ ସେହି ରାସ୍ତାରେ ଲାଗିଥାଏ ବନ୍ଧୁ, ଯେଉଁ ରାସ୍ତା ସହଜ ଅଟେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭିଡ଼ ଲାଗିଥିବା ରାସ୍ତା ଠିକ୍ ଅଟେ। ନିଜ ରାସ୍ତା ନିଜେ ବାଛନ୍ତୁ, କାହିଁକିନା ଆପଣ ଆପଣଙ୍କ ଠାରୁ ଅଧିକା କେହି ଜାଣନ୍ତି ନାହିଁ। ବନ୍ଧୁଗଣ, ଅସୁବିଧାର ସମ୍ମୁଖୀନ ହେବା ଗୋଟେ ପାର୍ଟ ଅଫ୍ ଲାଇଫ୍ ଏବଂ ହସଖୁସିରେ ସେମାନଙ୍କ ଭିତରୁ ବାହାରିବା ଗୋଟେ ଆର୍ଟ ଅଫ୍ ଲାଇଫ୍। ଜୀବନରେ କ'ଣ ଘଟିବ ବୋଲି ତୁମେ କାହିଁକି ଭୟ କରୁଛ? ଯାହା ଘଟେ ଏହା ଏକ ଅନୁଭୂତି ଭାବ। ଯେଉଁମାନେ କଠିନ ପରିଶ୍ରମକୁ ବିଶ୍ୱାସ କରନ୍ତି ସେମାନେ ଭାଗ୍ୟ ବିଷୟରେ କେବେ କଥାବାର୍ତ୍ତା କରନ୍ତି ନାହିଁ। ଯଦି ଆପଣ ସଫଳତା ହାସଲ କରିବାକୁ ଚାହାନ୍ତି, ଭାଗ୍ୟ ଅପେକ୍ଷା କଠିନ ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। ଯଦି ତୁମେ କିଛି ଶିଖିବାକୁ ଚାହୁଁଛ ନା ସାଙ୍ଗମାନେ, ତୁମର ଭୁଲରୁ ଶିଖ, କାହିଁକିନା ଠିକ୍ରେ ତ ସମସ୍ତେ ତାଳି ମାରିଥାନ୍ତି। Thank you for watching. Please like and share, subscribe my channel.